ଆପଣମାନେ ଜାଣିଥିବେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଆଦିତ୍ୟ ମହାପାତ୍ରଙ୍କର ଗଣେଶ ପୂଜାରେ ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଆଇ ଲଭ୍ ୟୁ ଟୁ। ପ୍ରଥମ ଥର ପାଇଁ ଆଇ ଲଭ୍ ୟୁ ଟୁ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଆଦିତ୍ୟ ମହାପାତ୍ର। ଦର୍ଶକ ବନ୍ଧୁ, ଆଦିତ୍ୟ ମହାପାତ୍ରଙ୍କୁ ଏବେ ପାଖାପାଖି 21 ବର୍ଷ ବୟସ ହୋଇଗଲାଣି। ସେଥିପାଇଁ ସିଦ୍ଧାନ୍ତ ମହାପାତ୍ର ଚାହୁଁଛନ୍ତି ତାଙ୍କ ପୁଅ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବା ପାଇଁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ପ୍ରଯୋଜକ ଟୁଟୁ ନାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅକୁ ନେଇ ନିର୍ମାଣ କରିଛନ୍ତି ନୂଆ ଓଡ଼ିଆ ଫିଲ୍ମ ଆଇ ଲଭ୍ ୟୁ ଟୁ। ଆଇ ଲଭ୍ ୟୁ ଟୁ ଫିଲ୍ମରେ ସେ ତେଲୁଗୁ ଅଭିନେତ୍ରୀ ଅପ୍ସରା ରାଣୀଙ୍କୁ ମୁଖ୍ୟ ନାୟିକା ଭାବରେ ଅଭିନୟ କରିବାର ସୁଯୋଗ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ଆପଣମାନେ ଦୁଇ ରାଜ୍ୟର ପ୍ରେମ କାହାଣୀ ଦେଖିବାକୁ ପାଇବେ। ଜଣେ ଓଡ଼ିଆ ପୁଅ କେମିତି କାଶ୍ମୀର ବୁଲିବାକୁ ଯାଇ ସେଠାରେ ଜଣେ ମୁସଲିମ ଝିଅର ପ୍ରେମରେ ପଡ଼ିଯାଉଛି, ତାକୁ ପାଇବା ପାଇଁ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛି ଆପଣମାନେ ଏହି ଫିଲ୍ମରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ରଚନା ବାନାର୍ଜୀ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଥମ ନୂଆ ଓଡ଼ିଆ ଫିଲ୍ମକୁ ନେଇ ବହୁତ ରଚନା ବାନାର୍ଜୀ କହିଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅର ପ୍ରଥମ ଫିଲ୍ମ ସାରା ଓଡ଼ିଶାରେ ସୁପରହିଟ୍ ହେବ, କାରଣ ଏହି ଫିଲ୍ମର କାହାଣୀ ରଚନା ବାନାର୍ଜୀ ଶୁଣିଛନ୍ତି। ରଚନା ବାନାର୍ଜୀ କହିଛନ୍ତି ଏହି ଫିଲ୍ମର କାହାଣୀ ବହୁତ ହୃଦୟପର୍ଶୀ ହୋଇଛି, ଯାହା ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅକୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ତାଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମ ଆଇ ଲଭ୍ ୟୁ ଟୁକୁ। ଦର୍ଶକ ବନ୍ଧୁ, ରଚନା ବାନାର୍ଜୀ ତାଙ୍କ ଫ୍ୟାନ୍ମାନଙ୍କୁ ଅନୁରୋଧ କରିଛନ୍ତି ସେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅର ନୂଆ ଓଡ଼ିଆ ଫିଲ୍ମ ଆଇ ଲଭ୍ ୟୁ ଏବଂ ସିନେମା ହଲ୍ରେ ଆସି ସିନେମା ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ ଆପଣମାନଙ୍କୁ କେମିତି ଲାଗନ୍ତି ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଦର୍ଶକ ବନ୍ଧୁ ଏଥର ଗଣେଶ ପୂଜାରେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅର ନୂଆ ଓଡ଼ିଆ ଫିଲ୍ମ ଆଇ ଲଭ୍ ୟୁ ଟୁକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି ତାହା ମଧ୍ୟ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଅଲିଉଡ଼୍ ଗସିପ୍କୁ ସବସ୍କ୍ରାଇବ୍ କରନ୍ତୁ।